ବୋତଲ ହଟିଲା, ସେୟାର ଖସିଲା। କୋଲା କମ୍ପାନୀକୁ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ହାର୍ଟ ଷ୍ଟ୍ରୋକ୍। କଲେ କିଛି ଏମିତି, କୋଲା ସଂସ୍ଥାର ଉଡ଼ିଗଲା ରାତାରାତି $4 ବିଲିଅନ। $4 ବିଲିଅନ ଭାରତୀୟ ମୁଦ୍ରାରେ ପାଖାପାଖି 29,334 କୋଟି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ଏବେ ଚର୍ଚ୍ଚା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଏକ ପ୍ରେସ୍ କନ୍ଫରେନ୍ସକୁ ନେଇ। ସହର ବୁଦାପେଷ୍ଟ ମାହୋଲ ଥିଲା ଫୁଟବଲ କ୍ରୀଡ଼ାର ଏକ ମହାପର୍ବ UEFA ୟୁରୋ କପ୍ 2020ର। ଏଥିରେ ପର୍ତ୍ତୁଗାଲ ନିଜର ପ୍ରଥମ ମ୍ୟାଚ୍ ହଙ୍ଗେରୀ ବିପକ୍ଷରେ ଖେଳିବ। ମ୍ୟାଚ୍ ପୂର୍ବରୁ ଦଳର ଷ୍ଟାର୍ ପ୍ଲେୟାର ତଥା ପର୍ତ୍ତୁଗାଲ ଅଧିନାୟକ କ୍ରିଷ୍ଟିଆନୋ ରୋନାଲ୍ଡୋ ସାମ୍ବାଦିକ ସମ୍ମିଳନୀ କରୁଥାନ୍ତି। ଏତିକି ବେଳେ କରିଲେ କିଛି ଏମିତି, ଯାହା ଏବେ ଘାଟାରେ ପକାଇ ଦେଇଛି କୋଲା କମ୍ପାନୀକୁ। ୟୁରୋକପ୍ର ପ୍ରୟୋଜକ ହେଉଛି କୋଲା କମ୍ପାନୀ। ରୋନାଲ୍ଡୋ ଆସିଲେ, ବସିଲେ, ହେଲେ ସାମ୍ବାଦିକମାନଙ୍କୁ କିଛି କହିବା ପୂର୍ବରୁ ନିଜ ଆଗରେ ଥିବା କୋକା କୋଲା ବୋତଲ ଉପରେ ତାଙ୍କର ନଜର ପଡ଼ିଥିଲା। କେହି କିଛି ବୁଝିବା ଆଗରୁ ସେ ଦୁଇଟି ବୋତଲକୁ ନିଜ ସାମ୍ନାରୁ ହଟାଇ ଦେଇଥିଲେ। ବଦଳରେ ପାଣିକୁ ସେ ଅଧିକ ପସନ୍ଦ କରନ୍ତି କହି ପାଣି ବୋତଲଟିଏ ଆଣି ରଖିଦେଇଥିଲେ। ଘଟଣାଟି ସାମାନ୍ୟ ଲାଗୁଛି ନା? ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କ୍ରିଷ୍ଟିଆନୋ ରୋନାଲ୍ଡୋ ଏପଟେ କୋଲାର ବୋତଲ ହଟାଇଲେ, ସେପଟେ ସେୟାର ମାର୍କେଟ ପୁରାପୁରି ଧୋହଲିଗଲା। କେଇ କ୍ଷଣ ମଧ୍ୟରେ କୋକା କୋଲାର ସେୟାର ଖସି ଆସିଲା ନିମ୍ନ ସ୍ତରକୁ। ସ୍ଥିତି ଏମିତି ହେଲା ଯେ କୋଲା କମ୍ପାନୀକୁ $4 ବିଲିଅନର କ୍ଷତି ହୋଇଥିବା ମଧ୍ୟ ସୂଚନା ମିଳୁଛି। ଏବେ ଏହି ଘଟଣାକୁ ନେଇ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଅନେକ ଫ୍ୟାନ୍ସ ସୋସିଆଲ ମିଡିଆରେ ମଜାଦାର କମେଣ୍ଟ ସବୁ କରିଛନ୍ତି। କିଏ ଲେଖିଛି ରୋନାଲ୍ଡୋ ପାଣିର ଗୁରୁତ୍ୱ ବଢ଼ାଇଛନ୍ତି, ତ କିଏ ଲେଖିଛି ଗୋଟିଏ ବୋତଲ ବି ଆଜିକାଲି ମାର୍କେଟ ଦୋହଲାଇ ଦେଇପାରିବ। ସେ ଯାହା ବି ହେଉନା କାହିଁକି, ରୋନାଲ୍ଡୋଙ୍କ ହାତରେ ବୋତଲ ହଟାଯିବା ବେଶ ମହଙ୍ଗା ସାବ୍ୟସ୍ତ ହୋଇଛି 129 ବର୍ଷ ପୁରୁଣା ବିଶ୍ୱ ପ୍ରସିଦ୍ଧ କୋଲା କମ୍ପାନୀ ପାଇଁ। କମ୍ପାନୀର CEO ମାନେ ଏବେ ଘାଟା ସମ୍ଭାଳିବା ପାଇଁ କରୁଛନ୍ତି ଘନ ଘନ ବୈଠକ, ଚାଲିଛି ସେଲ୍ସ ଟିମ୍ର ମିଟିଂ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋଲା କମ୍ପାନୀକୁ ହୋଇଥିବା ଘାଟାର ମୂଲ୍ୟ $4 ବିଲିଅନ, ଯାହା ଭାରତୀୟ ମୁଦ୍ରାରେ ପାଖାପାଖି 29,334 କୋଟି। ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।